सांग माने कौन घरे बसी बसी बोर हो गलानी? चलो आज किछि मैजिकल करिबा। चलो समस्ते ठिया होई कि नाच करिबा। साथ हम तो चलते रहे, तेरा हाथ हाथ हम तो थामे रहे। साथ साथ हम तो चलते रहे, तेरा हाथ हाथ हम तो थामे रहे। चाहे जहां भी हम जाएंगे, यीशु का नाम हम ले जाएंगे। हम सब एक होकर बोलेंगे, खुशियों से शोर मचा देंगे। हंगामा हो गए मनाए, यीशु मसीह की जय गाए। हंगामा हो वे जश्न मनाए, यीशु मसीह की जय गाए। Our God is great. अपने हाथों को उठा के here is what we gonna say. यीशु तू जिंदा है, we give you praise. तेरे मंदिर में हम आते रहे, तेरी जय जयकार हम करते रहे। मंदिर तेरी जय जयकार हम करते रहे। चाहे जहां भी हम जाएंगे, यीशु का नाम हम ले जाएंगे। हम सब एक होकर बोलेंगे, खुशियों से शोर मचा देंगे। हंगामा हो वे यीशु मसीह की जय गाए। हंगामा हो वे जश्न मनाए, यीशु मसीह की जय गाए। एबे आमे प्रार्थना करिबा आउ गॉड को सहित कथा हेबा। प्रेज द लॉर्ड, हालेलुया। आजिरो चिल्ड्रन चर्च रे आपन मानको स्वागत। आपन माने समस्त केमिति अछंती? निश्चय आपन माने आशीर्वाद प्राप्त होइथिबे। आमे प्रार्थना करिबा ख्रीष्टंको मंडळी निमन्ते। आमे प्रार्थना करिबा चर्च वृद्धि पाउछि। आमे स्वर्ग आड़े हाथ उठाई आखि को बंद करी प्रार्थना करिबा। वर्तमान आमे प्रार्थना करिबा। और कसम कंठ उष्ण और बल मुश्किल बांध ले लबो जी कबूल जी के रे कसम कंठ उष्ण और बल मुश्किल बांध ले लबो जी कबूल जी के रे कसम कंठ उष्ण और कसम कंठ उष्ण और बल मुश्किल बांध ले लबो जी कबूल जी के रे कसम कंठ उष्ण और कसम कंठ उष्ण और बल मुश्किल बांध ले लबो जी कबूल जी के रे कसम कंठ उष्ण और कसम कंठ उष्ण और बल मुश्किल बांध ले लबो जी कबूल जी के रे कसम कंठ उष्ण और कसम कंठ उष्ण और बल मुश्किल बांध ले लबो जी कबूल जी के रे कसम कंठ उष्ण और कसम कंठ उष्ण और बल मुश्किल बांध ले लबो जी कबूल जी के रे कसम कंठ उष्ण और कसम कंठ उष्ण और बल मुश्
और विकास सवितांत अनुष्ठान और विकास सविता परिवार को स्कूल वाहन दे लोगों से लोगों से विकास सवितांत अनुष्ठान और विकास सवितांत अनुष्ठान परिवार को स्कूल वाहन दे लोगों से लोगों से विकास सवितांत अनुष्ठान परिवार को स्कूल वाहन दे लोगों से लोगों से विकास सवितांत अनुष्ठान ଏହି ପ୍ରାର୍ଥନାକୁ ଆମେ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍। ଥ୍ୟାଙ୍କ ୟୁ ଆମ ସହିତ ପ୍ରାର୍ଥନା କରିଥିବାରୁ। ବାଏ, ଗଡ୍ ବ୍ଲେସ୍ ୟୁ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛ ସମସ୍ତେ? ତମେ ଜାଣିଛ ସାଇନ୍ ଲାଙ୍ଗୁଏଜ୍ ଶିଖିଲେ କଣ ହୁଏ? ମୁଁ କହୁଛି ଶୁଣ, ଏହା ତମକୁ ଧ୍ୟାନ ଦେବାରେ ସାହାଯ୍ୟ କରିଥାଏ, ଯାହାଦ୍ୱାରା ତମେ ସମସ୍ତ ବିଷୟ ମନେ ରଖିପାରିବ। ଏହା ତମର ମସ୍ତିଷ୍କକୁ ତୀକ୍ଷ୍ଣ କରିଥାଏ, ଯାହାଦ୍ୱାରା ତମେ ଖେଳରେ ଓ ପଢ଼ାରେ ଫୋକସ୍ କରିପାରିବ, ଆଉ ତୁମେ ସାନ ପିଲା ସହିତ ବି କଥା ହେଇପାରିବ। ଅଟେ ନା ମଜା ବିଷୟ? ତାହେଲେ ଚାଲ ଆମେ ଶିଖିବା, ଆଉ ଆମର ମାତାପିତା ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଇପାରିବେ। ଆଜି ଆମେ ଇସାରାରେ ଗୀତ ଶିଖିବା। ହୁରେ! ତାହେଲେ କ'ଣ ଆମେ ଆରମ୍ଭ କରିବା? Yeah.
ପିଲାମାନଙ୍କର ଷ୍ଟୋରିର ସମୟ ଆଉ ଆମେ ନୂଆ ନୂଆ କଥା ଶିଖିବା। ଆପଣମାନେ କେମିତି ଅଛନ୍ତି? ଆଜିର ରାପସୋଡ଼ିରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ରାପସୋଡ଼ି ପଢ଼ିବାର ସମୟ ଅଟେ। ଆପଣ ମୋ ସାଙ୍ଗରେ ମିଶି ରାପସୋଡ଼ି ପଢ଼ନ୍ତୁ। ଆଜି ରବିବାର ଜୁଲାଇ 25 ତାରିଖ। ଆଜିର ବିଷୟ ହେଲା ଅନ୍ୟମାନଙ୍କ ପାଇଁ ମଧ୍ୟ ଚିନ୍ତା କରନ୍ତୁ। ଆମେ ବାଇବଲରୁ ପଢ଼ିବା ଫିଲିପିଅ 2:4। ଦୁଇଜଣ କେବଳ ଆପଣା ବିଷୟରେ ମନୋଯୋଗୀ ନ ହୋଇ ଅନ୍ୟର ବିଷୟରେ ମଧ୍ୟ ମନୋଯୋଗୀ ହୁଅ। ପ୍ରଭୁ ଯୀଶୁଖ୍ରୀଷ୍ଟ ତମ ସମୀରଣୀୟ ବିଷୟରେ କାହାଣୀ ଶୁଣାଇଲେ, ଯିଏକି ରାସ୍ତା ଉପରେ ଅଜଣା ବ୍ୟକ୍ତିମାନଙ୍କୁ ସାକ୍ଷାତ କଲା ଓ ତାଙ୍କୁ ସାହାଯ୍ୟ କଲା। ଡକାୟତମାନେ ତାହାଙ୍କୁ ଲୁଟି ନେଲେ ଏବଂ ରାସ୍ତା କଡ଼ରେ ତାକୁ ପକାଇ ଚାଲିଗଲେ। କେହି ସେ ରାସ୍ତା ଦେଇ ଗଲେ ଓ ଦେଖିଲେ ସେ ବ୍ୟକ୍ତିକୁ ସାହାଯ୍ୟର ଆବଶ୍ୟକତା ଅଛି। ତାହାକୁ ସାହାଯ୍ୟ କରିବା ନିମନ୍ତେ କେହି ଅଟକିଲେ ନାହିଁ, କେବଳ ଜଣେ ସମୀରଣୀୟ ଲୋକ ରହିଲା। ସମୀରଣୀୟ ବ୍ୟକ୍ତି ସେହି ବ୍ୟକ୍ତିକୁ ଦେଖି ତାହାଙ୍କୁ ଦୟା କଲା ଓ ତାହାଙ୍କୁ ସାହାଯ୍ୟ କଲା। ତାହାକୁ ସେ ହସ୍ପିଟାଲକୁ ନେଲା। ତାହାକୁ ସେବା ଓ ଚିକିତ୍ସା କରିବା ନିମନ୍ତେ ସମସ୍ତ ବିଲ୍ ପୈଠ କଲା। ହାଲେଲୁୟା। ଏହି ସମୀରଣୀୟ ବ୍ୟକ୍ତି ପରି ଅନ୍ୟ ବିଷୟରେ ମଧ୍ୟ ମନୋଯୋଗୀ ହୁଅ। ଯଦି ହୋଇପାରୁଛି ସାହାଯ୍ୟ କରିବା ନିମନ୍ତେ ଇଚ୍ଛୁକ ହୁଅ। ବାକ୍ୟ ଅଧ୍ୟୟନ Luke 10:33 ପର୍ଯ୍ୟନ୍ତ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ପିତା, ମୋତେ ତୁମ ପ୍ରେମ ଦୟା ଓ ବୁଦ୍ଧିରେ ପୂର୍ଣ୍ଣ କରିଥିବା ସକାଶୁ, ଯାହାକି ମୋତେ କେବଳ ସାହାଯ୍ୟ କରିବା ପାଇଁ ନୁହେଁ କିନ୍ତୁ ଅନ୍ୟ ପାଇଁ ମଧ୍ୟ ଅଟେ। ଯୀଶୁଙ୍କ ନାମରେ ଆମେନ୍। ଥ୍ୟାଙ୍କ ୟୁ ମୋ ସହିତ ରାପସୋଡ଼ି ପଢ଼ିବା ସକାଶୁ। ଗଡ୍ ବ୍ଲେସ୍ ୟୁ। ବାଏ ବାଏ। ବସି ବସି ବୋର୍ ହେଇଗଲା କି? ଚାଲ ସମସ୍ତେ ମିଶିକି ଠିଆ ହୋଇକି ନାଚ କରିବା। पृथ्वी पर जाएंगे पर उसका वचन हमेशा रहेगा। उसकी वचन में जीते ना देखोगे, उसकी स्वरूप में बदलते जाओगे। उसकी वचन में जीते ना देखोगे, उसके स्वरूप में बदलते जाओगे। कि उसका वचन तेरे पैरों के लिए दीपक है और रास्ते में है प्रकाश। कि उसका वचन तेरे पैरों के लिए दीपक है और रास्ते में है प्रकाश। स्वर्ग और पृथ्वी टल जाएंगे पर उसका वचन हमेशा रहेगा। पृथ्वी टल जाएंगे पर उसका वचन हमेशा रहेगा। उसका वचन है सत्य जीवन, वो तुम्हें बढ़ाने के है योग्य। उसका वचन है सत्य जीवन, वो तुम्हें बढ़ाने के है योग्य। कि उसका वचन जितना तुम सुनोगे विश्वास में उतने ही बढ़ते जाओगे। कि
उसका वचन जितना तुम सुनोगे विश्वास भी उतने ही बढ़ते जाओगे। उसके वचन में जितना देखोगे उसके स्वरूप में बदलते जाओगे। उसके वचन में जितना देखोगे उसके स्वरूप में बदलते जाओगे। कि उसका वचन तेरे पैरों के लिए दीपक है और रास्ते में है प्रकाश। कि उसका वचन तेरे पैरों के लिए दीपक है और रास्ते में है प्रकाश। स्वर्ग और पृथ्वी टल जाएंगे पर उसका वचन हमेशा रहेगा। स्वर्ग और पृथ्वी टल जाएंगे पर उसका वचन हमेशा रहेगा। उसका वचन है सत्य जीवन वो तुम्हें बढ़ाने के है योग्य। उसका वचन है सत्य जीवन वो तुम्हें बढ़ाने के है योग्य। कि उसका वचन जितना तुम सुनोगे विश्वास में उतने ही बढ़ते जाओगे। कि उसका वचन जितना तुम सुनोगे विश्वास में उतने ही बढ़ते जाओगे। स्वर्ग और पृथ्वी टल जाएंगे पर उसका वचन हमेशा रहेगा। स्वर्ग और पृथ्वी टल जाएंगे पर उसका वचन हमेशा रहेगा। प्रेज द लॉर्ड, हालेलुया। आपण माने केमती अछंती कुहंतु मा आशीर्वाद प्राप्त अटे। आपण जेउठारे थिले मध्ये निज सांग साथी भाई भौणी मानंकु हाई फाई करि स्वागत करंतु। एहा मोर केउ मास अटे? आनंदर मास अटे। वाओ, ग्लोरी, हालेलुया। मु जाने आपण माने समस्ते उत्साहित अटंती। मन अछि कि गत दुई रविवार हेलाणी आमे ए कहानी टी सुणी आसुअछु? काहाकु मन अछि? हाँ, आमे चुनसर कहानी सुणुअछु। सेई कहानी मध्य शेष होइ नाही। मन अछि कि आमे गत थर केउं विषय कथा हेथिलु? ओके, पुनर्बार मु कहि दउछि। गत थर जुनसर कहानी आम्भे आरंभ करथिलु आ देखिथिलु कि प्रकारे जुनस जणे इस्राएल व्यक्ति होई से जणे भविष्यत वक्ता थिले, परमेश्वरंक लोक थिले। परमेश्वर जुनसकु कहिथिले जे से निनिवी नामक नगरकु जिबे ओ सेठार लोकमानंकु सुसमाचार प्रचार करिबे। कारण सेठार लोकमाने कि प्रकार थिले? कुकर्मकारी थिले ओ बहुत दुष्ट थिले। परमेश्वर सेमानको उपरे क्रोधित थिले ओ विचारर समय सेमानको उपरे आसीथिला। जेपरि आमे समस्त जानुछि आमर परमेश्वर की परमेश्वर अटंती प्रेममय दयामय ओ कृपामय परमेश्वर अटंती। तेणु परमेश्वर सेमानंकु विनाश करबा पई चाहु नथिले, सेमानंकु रक्षा करबा पई चाहु थिले। सेथि पई जरूरी थिला जे केही जणे सेठाकु जानतु ओ सुसमाचार सेमानंकु सुनांतु, जो द्वारा सेमाने सुनिबे ओ मन परिवर्तन करी सेमानंकु पाप निमन्ते ओ भूल निमन्ते परमेश्वरंकु क्षमा मागिबे आउ परमेश्वर सेमानंकु क्षमा करिबे। परमेश्वर सेमानंकु क्षमा करबा पई चाहु थिले, विनाश करबा पई चाहु नथिले। किंतु सेथि पई कोन जरूरी थिला? केही जणे सेठाकु जानतु। तेणु परमेश्वर चुनसकु कहिले, जाओ निनिवी को जाओ ओ सेठार लोकमानंकु सुसमाचार सुनाओ। किंतु जेतेबेले परमेश्वर जुनसंकु कहिले निनिवी जिबा समय रे जुनस कोन कले आपण जानिछंती कि? से उठि जाफो नगर को चली गले। सेठारे से तर्सिस जिबा पई टिकट किणिले ओ तर्सिस जिबा पई जहाज रे चढ़िले। हालेलुया, परमेश्वरंक उपस्थितिरु चाली जीवा पई चाहुथिले, से लुचि जीवा पई चाहुथिले। हालेलुया, से निनिवी कु जीवा पई चाहु नथिला। तेणु से कोण कला? जाफनगर कु जाई तर्सिस जीवा पई जहाजरे चढ़िला। से कहिला, मु तर्सिस जीवी निनिवी कु जीवी नाही। आपण भावुथिबे जे चुनस काहीं के एपरि कला? से निनिवी जाई पारिथांता ओ सुसमाचार सेठारे प्रचार करि पारिथांता।
ସେ ଅନ୍ୟତ୍ର ଯିବାର କ'ଣ ଆବଶ୍ୟକ ଥିଲା? ସେ କ'ଣ ନିନିବି ଲୋକମାନଙ୍କୁ ଡରୁଥିଲା? ଯଦି ଆପଣ ପୁରାତନ ନିୟମରେ ଜୁନସ ପୁସ୍ତକ ପଢ଼ିବେ ତେବେ ସମ୍ପୂର୍ଣ୍ଣ କାହାଣୀ ଜାଣିପାରିବେ। ସାଙ୍ଗମାନେ, ଜୁନସ କହିଲେ ଯେ ସେ ନିନିବି କାହିଁକି ଯିବା ପାଇଁ ଚାହୁଁନଥିଲେ। ମୁଁ ଆପଣମାନଙ୍କୁ ଆଗରୁ କହିଅଛି ଯେ ନିନିବି ଲୋକମାନେ କି ପ୍ରକାର ଥିଲେ, ବହୁତ ଖରାପ। ଜୁନସ ଇସ୍ରାଏଲ ଲୋକ ଓ ନିନିବି ଲୋକ ଉଭୟ କ'ଣ ଥିଲେ? ଶତ୍ରୁ ଥିଲେ, ପରସ୍ପର ଶତ୍ରୁ ଥିଲେ। ଆଉ ଜୁନସ କ'ଣ ଭାବିଲା? ଯଦି ସେ ସେଠାକୁ ଯିବ ଓ ସୁସମାଚାର ପ୍ରଚାର କରିବ, ଲୋକମାନେ ମନ ପରିବର୍ତ୍ତନ କରି ପରମେଶ୍ୱରଙ୍କୁ କ୍ଷମା ମାଗିବେ, ପରମେଶ୍ୱର ସେମାନଙ୍କୁ କ୍ଷମା କରିଦେବେ। ସେ ଭାବିଲା, ନାଇଁ ନାଇଁ ନାଇଁ, ସେମାନେ ତ ବହୁତ ଖରାପ ଲୋକମାନେ, ସେମାନେ ଦଣ୍ଡ ପାଇବା ଉଚିତ, ସେମାନଙ୍କର ବିଚାର ହେବା ଉଚିତ, ତେଣୁ ମୁଁ ଯିବି ନାହିଁ, ମୁଁ ଅନ୍ୟ କେଉଁ ଆଡ଼େ ହେଲେ ଚାଲିଯିବି। ଆଉ ସେ ଜାହାଜରେ ଚଢ଼ିଲା। ଆଉ ବାକ୍ୟ କହେ ଯେ ପରମେଶ୍ୱର କ'ଣ କଲେ? ସମୁଦ୍ରରେ ପ୍ରଚଣ୍ଡ ବାୟୁ ପଠାଇଲେ, ଆଉ ସମୁଦ୍ରରେ ବହୁତ ବଡ଼ ଝଡ଼ ବତାସ ଆସିଲା। ଏତେ ବଡ଼ ଝଡ଼ ବତାସ ଯେ ଏମିତି ଲାଗିଲା ଯେ ଜାହାଜ ବୁଡ଼ିଯିବା ପରି ଲାଗିଲା। ଆଉ ଜାହାଜରେ ଯେତେ ଲୋକ ଥିଲେ ବ୍ୟସ୍ତ ହୋଇଗଲେ। ହଠାତ୍ ଏହା କ'ଣ ଘଟିଲା? ଏତେ ପ୍ରବଳ ବାୟୁ ଓ ପ୍ରଚଣ୍ଡ ଝଡ଼ କେଉଁଠାରୁ ଆସିଲା? ସେଠି ଯେତେ ଲୋକମାନେ ଥିଲେ କ'ଣ କରିବାକୁ ଲାଗିଲେ? ନିଜ ନିଜ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବାକୁ ଲାଗିଲେ, ଆମକୁ ଉଦ୍ଧାର କର, ଆମକୁ ରକ୍ଷା କର ବୋଲି କହିଲେ। ଆଉ ଜାହାଜରେ ଯେତେ ଜିନିଷ ଥିଲା ସେସବୁ ବାହାର କରି ଫୋପାଡ଼ି ଦେବାକୁ ଲାଗିଲେ, ଯେପରିକି ଜାହାଜ ହାଲୁକା ହୋଇଯିବ ଏବଂ ବୁଡ଼ିବ ନାହିଁ। କିନ୍ତୁ କିଛି ଫରକ ପଡ଼ିଲା ନାହିଁ, ଝଡ଼ ଏତେ ପ୍ରବଳ ଥିଲା ଯେ ଏମିତି ଲାଗୁଥିଲା ଯେ ସମ୍ପୂର୍ଣ୍ଣ ଜାହାଜ ଭାଙ୍ଗିଯିବ। ଏହିସବୁ ସମୟରେ ଜାଣିଛନ୍ତି କି ଜୁନସ କେଉଁଠି ଥିଲା? ଜାହାଜର ତଳେ ଭିତରକୁ ଯାଇ କ'ଣ କରୁଥିଲା? ଶୋଇପଡ଼ିଥିଲା। ଆଉ ଉପରେ ସମସ୍ତେ ଜାହାଜରେ କ'ଣ ହେଉଥିଲେ? ବ୍ୟସ୍ତ ହେଉଥିଲେ। ମାନେ ବୁଝିପାରୁନଥିଲେ ଯେ ହଠାତ୍ ଏ ଝଡ଼ ତୋଫାନ କେଉଁଠାରୁ ଆସିଲା ଏବଂ କ'ଣ ଘଟୁଅଛି। ମୁଁ ଯେପରି କହିଥିଲି, ସେମାନେ ନିଜେ ନିଜେ ବହୁତ ଚେଷ୍ଟା କରୁଥିଲେ ଯେ ସେମାନେ ଜାହାଜକୁ କିଭଳି ସମ୍ଭାଳିବେ, କି ପ୍ରକାର ଭାବରେ ସେମାନେ ଜାହାଜକୁ କଣ୍ଟ୍ରୋଲ ବା ନିୟନ୍ତ୍ରଣ କରିବେ, ଯେ ଯଦ୍ୱାରା କି ଝଡ଼ରୁ ରକ୍ଷା ପାଇବେ। ଝଡ଼ ଏତେ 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 ଭୟଙ୍କର ଥିଲା ଯେ ଜାହାଜ ଓ ଜାହାଜରେ ଥିବା ଲୋକମାନେ ବଞ୍ଚିବାର ବହୁତ ଅସମ୍ଭବ ଥିଲା। ହାଲେଲୁୟା, ପ୍ରେଜ୍ ଦ ଲର୍ଡ଼। ଆପଣମାନେ ଜାଣିଛନ୍ତି, ମୁଁ ଗତ ଥର ମଧ୍ୟ କହିଥିଲି, ଯେପରି ପରମେଶ୍ୱର ଚୁନସଙ୍କୁ ପଠାଇଲେ ଆମକୁ ମଧ୍ୟ ପଠାଇଅଛନ୍ତି। ଯେପରି ଚୁନସ ପରମେଶ୍ୱରଙ୍କ ଠାରୁ ଚାଲିଗଲେ, ମନେ ରଖନ୍ତୁ, ପରମେଶ୍ୱରଙ୍କ ସନ୍ତାନ ଭାବରେ ଆମ୍ଭେମାନେ ପରମେଶ୍ୱରଙ୍କ ଠାରୁ ଚାଲିଯିବା ଉଚିତ ନୁହେଁ। ଆପଣମାନେ ଜାଣିବେ ଯେ ପରମେଶ୍ୱର ଏତେ କ୍ରୋଧିତ ଥିଲେ ଯେ ଚୁନସଙ୍କୁ ଦଣ୍ଡ ଦେବାକୁ ଲାଗିଲେ। ନାହିଁ, ହାଲେଲୁୟା, ମନେ ରଖନ୍ତୁ, ପରମେଶ୍ୱର କିଏ ଅଟନ୍ତି? ଜଣେ ପ୍ରେମମୟ ପିତା ଅଟନ୍ତି, ସେ ଦୟାମୟ ଅଟନ୍ତି, କୃପାମୟ ଅଟନ୍ତି। ସେ ଚାହୁଁନଥିଲେ ଯେ ଜୁନସ ପରମେଶ୍ୱରଙ୍କର ଆଜ୍ଞା ନ ମାନି ଅନ୍ୟ କିଛି କରୁ। ଯେ ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ କାର୍ଯ୍ୟ କରିବେ ନାହିଁ, ସେମାନଙ୍କର ହିଁ ସମସ୍ୟା ହୁଏ। ପରମେଶ୍ୱର ସେମାନଙ୍କୁ ରକ୍ଷା କରିବା ପାଇଁ ଚାହୁଁଥିଲେ, ସେଥିସକାଶୁ ପରମେଶ୍ୱର ସେମାନଙ୍କ ପଛରେ ଜାହାଜ ପର୍ଯ୍ୟନ୍ତ ଗଲେ, ସେମାନଙ୍କୁ ମାରିବା ନିମନ୍ତେ ନୁହଁ, କିନ୍ତୁ ରକ୍ଷା କରିବା ନିମନ୍ତେ। ହାଲେଲୁୟା। ପରମେଶ୍ୱର ଚାହୁଁନଥିଲେ ଯେ ସେ ଯେଉଁ ଭୁଲ କରୁଅଛି ତାହା ସଙ୍ଗରେ ଆହୁରି ଅଧିକ ଭୁଲ କରୁ, ସଠିକ୍ ରାସ୍ତାକୁ ଆଣିବା ପାଇଁ ଚାହୁଁଥିଲେ। ଆଉ ଦେଖନ୍ତୁ, ଯେପରି ଜୁନସ ଚାଲିଗଲା, ଜାହାଜ ଉପରେ ଚଢ଼ିଲା, ତାହାର ଜଣଙ୍କ ସକାଶୁ ଜାହାଜରେ ଯେତେ ଲୋକ ଥିଲେ ସମସ୍ତଙ୍କ ଜୀବନ ପ୍ରତି ବିପଦ ଆସିଗଲା, ସମସ୍ତେ ବିପଦରେ ପଡ଼ିଲେ। ସେ ଜଣେ ବିପଦରେ ପଡ଼ିଲେ ନାହିଁ, କିନ୍ତୁ ଜାହାଜରେ ଯେତେ ଲୋକ ଥିଲେ ସମସ୍ତେ ବିପଦର ସମ୍ମୁଖୀନ ହେଲେ। ସେ ଚାହୁଁଥିଲେ ଯେ ଜୁନସ ତାହା କରନ୍ତୁ ଯାହା ପରମେଶ୍ୱର କରିବା ନିମନ୍ତେ ଚାହାନ୍ତି, ତାହାର ମଙ୍ଗଳ ସେଥିରେ ହିଁ ଥିଲା। ମନେ ରଖନ୍ତୁ, ମୁଁ ଗତ ଥର ମଧ୍ୟ କହିଥିଲି ନା, ପରମେଶ୍ୱରଙ୍କ ସନ୍ତାନ ଭାବରେ ଆମେ କ'ଣ ଅଟୁ? ପରମେଶ୍ୱରଙ୍କ ସିପାହୀ ଅଟୁ। ହାଲେଲୁୟା। ଆଉ ପରମେଶ୍ୱର କିଏ ଅଟନ୍ତି? ଆମ୍ଭମାନଙ୍କର କମାଣ୍ଡର ଅଟନ୍ତି। ଯାହା କିଛି ବି କମାଣ୍ଡର କୁହନ୍ତି, ସିପାହୀ କ'ଣ କହେ? ୟେସ୍ ସାର୍। ହାଲେଲୁୟା। ମନେ ରଖନ୍ତୁ, ପରମେଶ୍ୱରଙ୍କ ପ୍ରତ୍ୟେକ ବାକ୍ୟ ପାଳନ କରିବା, ତାଙ୍କର ପ୍ରତ୍ୟେକ ଆଜ୍ଞା ମାନିବା, ତାହା ହିଁ ଆମ୍ଭମାନଙ୍କ ପାଇଁ ସବୁଠାରୁ କ'ଣ ବେଷ୍ଟ ଅଟେ। ମନେ ରଖନ୍ତୁ, ପରମେଶ୍ୱର ଜାଣନ୍ତି କ'ଣ ଭଲ କ'ଣ ଖରାପ, ଏବଂ ପରମେଶ୍ୱର ଆମ୍ଭମାନଙ୍କୁ ସର୍ବଦା ସଠିକ୍ ମାର୍ଗ ଦେଖାଇବେ, ଆମ୍ଭମାନଙ୍କୁ ସର୍ବଦା ଯଥାର୍ଥ କାର୍ଯ୍ୟ କରିବାକୁ ହିଁ କହିବେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ଼। ଯେପରି ମୁଁ କହିଅଛି, ଗତଥର ମଧ୍ୟ କହିଥିଲି, ଯେ ଆମ୍ଭେମାନେ ପରମେଶ୍ୱରଙ୍କ ଇଚ୍ଛା କିପରି ଜାଣିପାରିବା?
ପରମେଶ୍ୱରଙ୍କ ବାକ୍ୟରୁ ହାଲେଲୁୟା। ଆଉ ପରମେଶ୍ୱର ଯଦି କିଛି ଆମ୍ଭକୁ କରିବା ପାଇଁ କୁହନ୍ତି, ମନେ ରଖନ୍ତୁ ଆମ୍ଭେ ତାହା କରିପାରିବା। ଆଉ ତାହା କରିବା ଦ୍ୱାରା ହିଁ ଆମ୍ଭର କ'ଣ ହେବ, ଆଶୀର୍ବାଦ ହେବ। ଆମ୍ଭେ ଯେଉଁ ସବୁ କାର୍ଯ୍ୟ କରୁଅଛୁ ସେ ସବୁ କାର୍ଯ୍ୟରେ କ'ଣ ଆଶୀର୍ବାଦ ଅଛି। ପରମେଶ୍ୱର ଚାହାନ୍ତି ଯେ ଆମ୍ଭେମାନେ ପରମେଶ୍ୱରଙ୍କ ଆଜ୍ଞାକୁ ପାଳନ କରୁ ଓ ଏ ସମସ୍ତ ଆଶୀର୍ବାଦର ଲାଭ ଉଠାଉ। ହାଲେଲୁୟା। ଯୀଶୁଖ୍ରୀଷ୍ଟ ଜହନ 14:15 କହିଲେ, ଯଦି ତୁମ୍ଭେମାନେ ମୋତେ ପ୍ରେମ କର ତାହେଲେ ମୋର ଆଜ୍ଞା ସବୁ ପାଳନ କରିବ। ହାଲେଲୁୟା। ପ୍ରେଜ୍ ଦ ଲର୍ଡ। ହାଲେଲୁୟା। ତେବେ ପରମେଶ୍ୱରଙ୍କ ସନ୍ତାନ ଭାବରେ ଆମ୍ଭେମାନେ କେବେ ମଧ୍ୟ ପରମେଶ୍ୱରଙ୍କ ଠାରୁ ଦୂରକୁ ଯିବା ନାହିଁ। ଆମ୍ଭମାନଙ୍କ ଆଶୀର୍ବାଦ କେଉଁଠାରେ? ପରମେଶ୍ୱରଙ୍କ ପ୍ରତ୍ୟେକ ଆଜ୍ଞାକୁ ମାନିବା ଓ ପାଳନ କରିବା। ହାଲେଲୁୟା। ମନେ ରଖନ୍ତୁ ଆମ୍ଭ ପରମେଶ୍ୱର କିପରି ଅଟନ୍ତି। ମଙ୍ଗଳମୟ ଅଟନ୍ତି, ପ୍ରେମମୟ ଅଟନ୍ତି, କ୍ରୋଧକାରୀ ନୁହନ୍ତି କି ଦଣ୍ଡଦାତା ନୁହନ୍ତି, ପନିଶ କରିବା ବ୍ୟକ୍ତି ନୁହନ୍ତି। ସେ ଯାହା କିଛି କରନ୍ତି ଆମର ମଙ୍ଗଳ ନିମନ୍ତେ ହୁଏ। ହାଲେଲୁୟା। ସେତେବେଳେ ଆମେ ବୁଝି ନପାରୁ, କିନ୍ତୁ ପରମେଶ୍ୱର ଜାଣନ୍ତି। ହାଲେଲୁୟା। ହଁ କି ନାହିଁ, ପରମେଶ୍ୱରଙ୍କୁ ଭବିଷ୍ୟତ ଜଣା। ତେଣୁ କେବେ ମଧ୍ୟ ଦୁଇ ମନା ହୁଅନ୍ତୁ ନାହିଁ। ପରମେଶ୍ୱର ଯାହା କରିବା ପାଇଁ କୁହନ୍ତି କରନ୍ତୁ। ପରମେଶ୍ୱର ଯାହା କିଛି ଆମକୁ କରିବା ପାଇଁ କୁହନ୍ତି ସେସବୁ ଆମର ମଙ୍ଗଳ ନିମନ୍ତେ ହିଁ ହୁଏ। ହାଲେଲୁୟା। ଏଠାରେ ଝଡ଼ ତୋଫାନ ଆସିଲା ନା? ଜାହାଜ ତେଳମଳ ହେବାକୁ ଲାଗିଲା, ବୁଡ଼ିବାକୁ ଲାଗିଲା, ଏତେ ପ୍ରବଳ ଝଡ଼ ତୋଫାନ ତାହା। ହାଲେଲୁୟା। ଆଉ କାହାଣୀ ଏଠାରେ ଶେଷ ହୋଇନାହିଁ। ଆସନ୍ତା ରବିବାରକୁ ଆମେ ଦେଖିବା ଆଗକୁ କ'ଣ ଘଟିବ। ହାଲେଲୁୟା। ତେବେ ଆପଣଙ୍କ ସାଙ୍ଗମାନଙ୍କୁ ନିଶ୍ଚୟ ଜଣାନ୍ତୁ, ଜୁନସଙ୍କ କାହାଣୀରେ ବର୍ତ୍ତମାନ କ'ଣ ସବୁ ଘଟିଲା ତାହା ଜଣାନ୍ତୁ, ସେ କେତେ ଦୂର ପହଞ୍ଚିଲା। ହାଲେଲୁୟା। ଯେପରି ମୁଁ ଗତଥର ମଧ୍ୟ କହିଥିଲି, ଯାଆନ୍ତୁ ଏବଂ ସମସ୍ତଙ୍କୁ ଜଣାନ୍ତୁ ଯେ ଯୀଶୁ ସେମାନଙ୍କୁ କ'ଣ କରନ୍ତି, ପ୍ରେମ କରନ୍ତି। ହଁ ନା, ଆମ୍ଭମାନଙ୍କ ଜୀବନ ପାଇଁ ପରମେଶ୍ୱରଙ୍କର ଏହା ଇଚ୍ଛା ଆମେ ପ୍ରତ୍ୟେକ ସ୍ଥାନକୁ ଯାଉ ଏବଂ କ'ଣ କରୁ, ଏବଂ ସମସ୍ତଙ୍କୁ ଜଣାଇବା ଯୀଶୁ ସେମାନଙ୍କୁ କ'ଣ କରନ୍ତି, ପ୍ରେମ କରନ୍ତି। ମନେ ରଖନ୍ତୁ, ଯୀଶୁଙ୍କ ଆଗମନ ଅତି ସନ୍ନିକଟ। ଆମ୍ଭମାନଙ୍କ ପାଖରେ ଅଧିକ ସମୟ ନାହିଁ। ଆପଣମାନଙ୍କ ସମସ୍ତ ସାଙ୍ଗମାନଙ୍କୁ, ଆପଣଙ୍କ ସମ୍ପର୍କୀୟ ଲୋକମାନଙ୍କୁ ଏବଂ ଯେଉଁଠାରେ ଯାହାକୁ ପାଇଲେ ମଧ୍ୟ ସମସ୍ତଙ୍କୁ ଜଣାନ୍ତୁ, ଜିଜସ୍ ଲଭ୍ସ ୟୁ। ପରମେଶ୍ୱର ଆପଣମାନଙ୍କୁ ପ୍ରେମ କରନ୍ତି। ହାଲେଲୁୟା। ଆଗାମୀ ରବିବାରକୁ ଆମେ ଦେଖିବା ଯେ କାହାଣୀରେ ଆଗକୁ କ'ଣ ହେବ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ ଏବଂ ଗଡ୍ ବ୍ଲେସ୍ ୟୁ। ୱାଓ, ଆମେ ବହୁତ କିଛି ଶିଖିଲୁ, ଆଉ ଏବେ ସମୟ ଅଛି ଘୋଷଣା କରିବାର। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଘୋଷଣାର ସମୟ। ଓଡ଼ିଆରେ ନିଜ ହାତ ଉଠାଇ ମୋ ପଛରେ କୁହନ୍ତୁ, ତୁମ ବାକ୍ୟରୁ ଶିଖିବା ଅବସର ନିମନ୍ତେ ପ୍ରଭୁଙ୍କୁ ଧନ୍ୟବାଦ। ମୋର ହୃଦୟ ତୁମଠାରୁ ମାର୍ଗଦର୍ଶନ ପାଇବା ପାଇଁ ପ୍ରସ୍ତୁତ ଅଟେ। ପବିତ୍ର ଆତ୍ମା ମୋର ମାର୍ଗଦର୍ଶନ କରନ୍ତି, ଆଉ ମୁଁ ପବିତ୍ର ଆତ୍ମାଙ୍କ ମାର୍ଗଦର୍ଶନ ଅନୁସାରେ ଚାଲୁଅଛି। ମୁଁ ସେହି ସବୁ କରିବି ଯାହା ପରମେଶ୍ୱର ମୋତେ କରିବା ନିମନ୍ତେ ଆହ୍ୱାନ କରିଅଛନ୍ତି। ମୁଁ ଜଣେ ଚାମ୍ପିଅନ ଅଟେ। ମୁଁ ପରମେଶ୍ୱରଙ୍କ ବାକ୍ୟର ପାଳନ କରୁଅଛି। ମୁଁ ପ୍ରତିଫଳ ଉତ୍ପନ୍ନ କରୁଅଛି। ମୁଁ ନିଜ ଜଗତକୁ ସମାଚାର ଶୁଣାଉଅଛି ଓ ଆତ୍ମାମାନଙ୍କୁ ରକ୍ଷା କରୁଅଛି। ମୁଁ ଖ୍ରୀଷ୍ଟଙ୍କ ରାଜଦୂତ ଅଟେ। ହାଲେଲୁୟା। ପ୍ରେଜ୍ ଦ ଲର୍ଡ। ଥ୍ୟାଙ୍କ ୟୁ। ଗଡ୍ ବ୍ଲେସ୍ ୟୁ। ବାଏ ବାଏ। ପ୍ରେଜ୍ ଦ ଲର୍ଡ। ହାଲେଲୁୟା। ଯଦି ଆପଣ ଆମର ପ୍ରୋଗ୍ରାମ ପ୍ରଥମ ଥର ଦେଖୁଅଛନ୍ତି, ଆପଣ ବର୍ତ୍ତମାନ ଯାଏ ଯୀଶୁଙ୍କୁ ନିଜର ବନ୍ଧୁ ଏବଂ ନିଜର କର୍ତ୍ତା ବୋଲି ଗ୍ରହଣ କରିନାହାନ୍ତି, ବର୍ତ୍ତମାନ ସମୟ ଆପଣ ଆମ ସହିତ ପ୍ରାର୍ଥନା କରନ୍ତୁ ଏବଂ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବନ୍ଧୁ ଏବଂ ପ୍ରଭୁ କରିପାରିବେ। ହାଲେଲୁୟା। ଆପଣ ଯେଉଁଠାରେ ଥିଲେ ମଧ୍ୟ ଛିଡ଼ା ହୋଇଯାଆନ୍ତୁ, ସ୍ୱର୍ଗ ଆଡ଼କୁ ହାତ ଉଠାଇ ଆଖି ବନ୍ଦ କରି ମୋ ସହିତ ଏହି ପ୍ରାର୍ଥନାକୁ କରନ୍ତୁ। ମନେ ରଖନ୍ତୁ, ଏହି ପ୍ରାର୍ଥନା କରିବା ବହୁତ ଜରୁରୀ ଅଟେ। ପ୍ରସ୍ତୁତ ଅଛନ୍ତି? ଆସନ୍ତୁ ମୋ ସହିତ ଏହି ପ୍ରାର୍ଥନାକୁ କରନ୍ତୁ। ପ୍ରେମିକ ପିତା, ମୁଁ ସମ୍ପୂର୍ଣ୍ଣ ହୃଦୟ ସହିତ ଯୀଶୁ ଖ୍ରୀଷ୍ଟ ଜୀବିତ ପରମେଶ୍ୱରଙ୍କର ପୁତ୍ରଙ୍କ ଠାରେ ବିଶ୍ୱାସ କରୁଅଛି। ମୁଁ ବିଶ୍ୱାସ କରେ ଯେ ଯୀଶୁ ଖ୍ରୀଷ୍ଟ
ମୋହର ଆତ୍ମାକୁ ରକ୍ଷା କରିବା ନିମନ୍ତେ କୃଷ ଉପରେ ମୃତ୍ୟୁ ଭୋଗ କଲେ ଆଉ ପିତା ତାହାଙ୍କୁ ତୃତୀୟ ଦିନରେ ମୃତମାନଙ୍କ ମଧ୍ୟରୁ ଉଠାଇଲେ। ଆଜି ସେ ଜୀବିତ ଅଟନ୍ତି। ମୁଁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ଜୀବନ ମଧ୍ୟକୁ ଡାକୁଅଛି ମୋହର ପ୍ରଭୁ ଓ କର୍ତ୍ତା ହେବା ନିମନ୍ତେ। ଧନ୍ୟବାଦ ପରମେଶ୍ୱର, ମୋତେ ରକ୍ଷା କରିଥିବା ସକାଶୁ ମୋହର ନୂତନ ଜନ୍ମ ହେଲା। ମୁଁ ବିଶ୍ୱାସ ଦ୍ୱାରା ଅନନ୍ତ ଜୀବନକୁ ଗ୍ରହଣ କରୁଅଛି। ଆଜିଠାରୁ ମୁଁ ପରମେଶ୍ୱରଙ୍କର ସନ୍ତାନ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆମେନ୍। ପ୍ରେଜ୍ ଦ ଲର୍ଡ, ହାଲେଲୁୟା। ଯଦି ଆପଣ ଆମ ସହିତ ଏହି ପ୍ରାର୍ଥନା କଲେ, ଆଜିଠାରୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କର ସାଙ୍ଗ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପରମେଶ୍ୱରଙ୍କ ମହାନ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ସହିତ ଏହି ପ୍ରାର୍ଥନା କଲେ, ବର୍ତ୍ତମାନ ସମୟରେ ମୁଁ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବି। ଧନ୍ୟବାଦ ଦେଉଅଛି ପରମେଶ୍ୱର, ଆଜି ଯେଉଁମାନେ ତୁମ୍ଭକୁ ନିଜର ଜୀବନ ଦେଲେ ସେମାନଙ୍କ ପାଇଁ ପ୍ରାର୍ଥନା କରୁଅଛି। ଧନ୍ୟବାଦ ପ୍ରଭୁ, ସେମାନଙ୍କ ଜୀବନ ଉପରୁ ସୈତାନର ହସ୍ତକୁ ଆମେ ଖଣ୍ଡନ କରୁଅଛୁ। ସୈତାନର କୌଣସି ଅଧିକାର କିମ୍ବା ବନ୍ଧନ ରହିବ ନାହିଁ। ଯୀଶୁ ସେମାନଙ୍କ ଜୀବନର ପ୍ରଭୁ ଏବଂ କର୍ତ୍ତା ଅଟନ୍ତି। ତୁମ୍ଭ ବାକ୍ୟ, ତୁମ୍ଭ ଅନୁଗ୍ରହ ଓ ତୁମ୍ଭ ଆତ୍ମା ଦ୍ୱାରା ମୁଁ ସେମାନଙ୍କୁ ଆଶୀର୍ବାଦ କରୁଅଛି। ମୁଁ ଧନ୍ୟବାଦ ଦେଉଛି, ସେମାନେ ଆଶୀର୍ବାଦ ପ୍ରାପ୍ତ ଅଟନ୍ତି, ସେମାନେ ସୁରକ୍ଷିତ ଅଟନ୍ତି ପରମେଶ୍ୱର। ଧନ୍ୟବାଦ, ଧନ୍ୟବାଦ ପ୍ରଭୁ। ସେମାନଙ୍କ ଜୀବନ ଦ୍ୱାରା ତୁମ୍ଭ ଜ୍ଞାନର ସୁବାସ ପ୍ରତ୍ୟେକ ଜାଗାରେ ବିସ୍ତାରିତ ହେଉଅଛି ପ୍ରଭୁ। ଧନ୍ୟବାଦ ଦେଉଅଛି ପରମେଶ୍ୱର, ଏହି ସମସ୍ତ ପ୍ରାର୍ଥନା ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍, ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ବର୍ତ୍ତମାନ ସମୟରେ ଆପଣ ନିଜ ନୈବେଦ୍ୟ ପରମେଶ୍ୱରଙ୍କୁ ଦିଅନ୍ତୁ। ଯଦି ଆପଣ ସେଣ୍ଟରରୁ ଆମକୁ ଦେଖୁଅଛନ୍ତି, ଆପଣଙ୍କ ନୈବେଦ୍ୟ ସେଣ୍ଟରରେ ଦିଅନ୍ତୁ। ଯଦି ଆପଣ ଅନଲାଇନ୍ ନିଜ ଘରୁ ଦେଖୁଅଛନ୍ତି, ଆପଣ ନିଜ ବାପା ମାଆଙ୍କ ସହିତ କଥା ହୋଇ ଆମ ସ୍କ୍ରିନ୍ ଉପରେ ଥିବା ଡିଟେଲ୍ସରେ ବ୍ୟାଙ୍କ ଟ୍ରାନ୍ସଫର କରିକି ଦେଇପାରିବେ। ହାଲେଲୁୟା, ଆସନ୍ତୁ ନୈବେଦ୍ୟ ପାଇଁ ପ୍ରାର୍ଥନା କରିବା। ପରମେଶ୍ୱର, ମୁଁ ତୁମକୁ ଧନ୍ୟବାଦ ଦେଉଅଛି ଏହି ନୈବେଦ୍ୟ ଆଣିବା ପାଇଁ ଅନୁଗ୍ରହ ଓ ସୁଯୋଗ ଦେଇଥିବା ସକାଶୁ। ଏହି ନୈବେଦ୍ୟ ତୁମ୍ଭ ଆତ୍ମା ଦ୍ୱାରା ପବିତ୍ର ଏବଂ ଗ୍ରହଣ ଯୋଗ୍ୟ ହେଉ। ଧନ୍ୟବାଦ ପରମେଶ୍ୱର, ଆମେ ଯେ ପ୍ରକାର ଦେଇଅଛୁ ସେହିପରି ବୃଦ୍ଧି ପାଉଥିବା ଫସଲକୁ ଆମେ ଗ୍ରହଣ କରୁଅଛୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ। ଆମ୍ଭମାନଙ୍କ ଜୀବନରେ କୌଣସି ବିଷୟରେ ଅଭାବ ହେବ ନାହିଁ। ଲୋକେ ଦାନକୁ ଚାପି ଚାପି ହଲାଇ ହଲାଇ ଆମ କଳରେ ଢାଳି ଦେବେ। ଧନ୍ୟବାଦ ଦେଉଛୁ ପରମେଶ୍ୱର, ଏହି ନୈବେଦ୍ୟ ଉପରେ ତୁମ୍ଭର ଆଶୀର୍ବାଦକୁ ଆମେ ଆହ୍ୱାନ କରୁଅଛୁ। ମଲ୍ଟିପ୍ଲିକେସନର ନିୟମ ଏହା ଉପରେ କାର୍ଯ୍ୟ କରୁଅଛି, ରାଜ୍ୟର ସମସ୍ତ ଅଭାବକୁ ପୂରଣ କରିବ। ଧନ୍ୟବାଦ ଦେଉଛୁ, ଏହି ସମସ୍ତ ପ୍ରାର୍ଥନା ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରେଜ୍ ଦ ଲର୍ଡ, ପ୍ରେଜ୍ ଦ ଲର୍ଡ। ବର୍ତ୍ତମାନ ଆରୋଗ୍ୟତାର ସମୟ। ଯଦି ଆପଣମାନଙ୍କ ମଧ୍ୟରେ କାହାର ଦେହ ଭଲ ନାହିଁ, ଆପଣ ଅସୁସ୍ଥ ଅଛନ୍ତି, ବର୍ତ୍ତମାନ ଏହି ସମୟରେ ଆମେ ଆପଣଙ୍କ ପାଇଁ ପ୍ରାର୍ଥନା କରିବୁ। ବିଶ୍ୱାସ କରନ୍ତୁ ଯେ ଯେତେବେଳେ ଆମେ ପ୍ରାର୍ଥନା କରିବୁ, ପରମେଶ୍ୱରଙ୍କ ଶକ୍ତି ଆପଣମାନଙ୍କୁ ସୁସ୍ଥ କରିବା ନିମନ୍ତେ ଉପଲବ୍ଧ ହେବେ। ଆପଣଙ୍କର ଯେଉଁଠାରେ ଅସୁବିଧା ଅଛି ସେଠାରେ ଗୋଟିଏ ହାତ ରଖନ୍ତୁ ଓ ଆମ ସହିତ ଏହି ପ୍ରାର୍ଥନାକୁ କୁହନ୍ତୁ। ମନେ ରଖନ୍ତୁ, ପରମେଶ୍ୱର ଆମ୍ଭମାନଙ୍କୁ କ'ଣ ଦେଇଅଛନ୍ତି? ଐଶ୍ୱରିକ ସ୍ୱାସ୍ଥ୍ୟ ଦେଇଅଛନ୍ତି। ଆମେ ସର୍ବଦା କି ପ୍ରକାର ରହିବା? ସୁସ୍ଥ ସବଳ ରହିବା। ହାଲେଲୁୟା, ଆସନ୍ତୁ ପ୍ରାର୍ଥନା କରିବା। ହଁ ପରମେଶ୍ୱର, ମୁଁ ତୁମକୁ ଧନ୍ୟବାଦ ଦେଉଅଛି ଯେଉଁମାନେ ଏହି ପ୍ରୋଗ୍ରାମକୁ ଦେଖୁଅଛନ୍ତି ପ୍ରଭୁ। ଯେ କେହି ରୋଗରେ ଅଛନ୍ତି ସେମାନଙ୍କ ରୋଗକୁ ଯିବା ନିମନ୍ତେ ଆଦେଶ ଦେଉଅଛି ଆଉ ସେ ବ୍ୟଥାକୁ ଯିବା ପାଇଁ ଆଦେଶ ଦେଉଅଛି। ଆଇ କମାଣ୍ଡ ଏଭ୍ରି ସିକନେସ୍, ଏଭ୍ରି ଇନଫର୍ମିଟି ଟୁ ଲିଭ୍ ଇନ୍ ଦ ନେମ୍ ଅଫ୍ ଜିଜସ୍। ହଁ ପରମେଶ୍ୱର, ମୁଁ ତୁମକୁ ଧନ୍ୟବାଦ ଦେଉଅଛି। ସେମାନଙ୍କ ଶରୀର ପବିତ୍ର ଆତ୍ମାଙ୍କର ମନ୍ଦିର ଅଟେ। ସେମାନଙ୍କ ମସ୍ତକରୁ ତଳିପା ପର୍ଯ୍ୟନ୍ତ ସେମାନଙ୍କ ମଧ୍ୟରେ ତୁମ୍ଭର ଜୀବନ ଓ ତୁମ୍ଭର ଶକ୍ତି କାର୍ଯ୍ୟ କରୁଅଛି। ରୋଗ ପାଇଁ ସେମାନଙ୍କ ଠାରେ କୌଣସି ଜାଗା ନାହିଁ। ଆମେ ଯେତେବେଳେ ପ୍ରାର୍ଥନା କରୁଅଛୁ
ସେମାନଙ୍କୁ ସୁସ୍ଥ କରିବା ନିମନ୍ତେ ତୁମର ଶକ୍ତି କାର୍ଯ୍ୟ କରୁଅଛି। ହାଲେଲୁୟା। ଓ ଦେୟାର ହେଲ୍ଥ ଇଜ୍ ରିଷ୍ଟୋର୍ଡ। ଓ ଧନ୍ୟବାଦ ଧନ୍ୟବାଦ। ହେଲ୍ଥ ଇଜ୍ ରିଷ୍ଟୋର୍ଡ, ହେଲ୍ଥ ଇଜ୍ ରିଷ୍ଟୋର୍ଡ। ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଠିକ୍ ଭାବରେ କାର୍ଯ୍ୟ କରୁଅଛି। ପ୍ରଭୁ ମୁଁ ତୁମର ଧନ୍ୟବାଦ କରୁଅଛି। ସେମାନଙ୍କ ଅସ୍ଥି ସକାଳରେ ତୁମର ଶକ୍ତି ଓ ପରମେଶ୍ୱର ମୁଁ ତୁମର ଧନ୍ୟବାଦ କରୁଅଛି। ଧନ୍ୟବାଦ ଦେଉଅଛି ସେମାନଙ୍କୁ ସ୍ପର୍ଶ କରିଥିବା ସକାଶୁ ଓ ସୁସ୍ଥ କରିଥିବା ସକାଶୁ। ଧନ୍ୟବାଦ ପରମେଶ୍ୱର, ଧନ୍ୟବାଦ ଧନ୍ୟବାଦ। ସେମାନେ ସୁସ୍ଥ ସବଳ ହୋଇଅଛନ୍ତି ଓ ସୁସ୍ଥ ହୋଇଅଛନ୍ତି। ଏହି ସମସ୍ତ ପ୍ରାର୍ଥନା ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଯଦି ଆପଣ ଆମ ସହିତ ଏହି ପ୍ରାର୍ଥନା କରିଅଛନ୍ତି, ଆଉ ମୁଁ ବିଶ୍ୱାସ କରୁଅଛି ଯେ ଆପଣମାନେ ସେହି ଆରୋଗ୍ୟତାକୁ ଗ୍ରହଣ କଲେ, ଆମର ଡିଟେଲ ସ୍କ୍ରିନ୍ ଉପରେ ଅଛି। ପରମେଶ୍ୱର ଆପଣଙ୍କ ପ୍ରତି କଣ କରିଲେ ଆମକୁ ନିଶ୍ଚୟ ଜଣାନ୍ତୁ କିମ୍ବା ମେସେଜ କରନ୍ତୁ। ଥ୍ୟାଙ୍କ ୟୁ। ପ୍ରେଜ୍ ଦ ଲର୍ଡ, ହାଲେଲୁୟା। ମୁଁ ବିଶ୍ୱାସ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ମଜା ଆସିଲା। ଆମେ ବହୁତ କିଛି କରିଲୁ ନା, ବାସ୍ତବିକତା ସଂଗ୍ରହକୁ ପଢ଼ିଲୁ, ଘୋଷଣା କଲୁ, ଗୀତ ଗାଇଲୁ, ଡ୍ୟାନ୍ସ କଲୁ, ଜୁନସଙ୍କ କାହାଣୀ ଆମେ ଶୁଣିଲୁ। ହାଲେଲୁୟା, ତାହା ବର୍ତ୍ତମାନ ମଧ୍ୟ ଶେଷ ହୋଇନାହିଁ ନା, ବର୍ତ୍ତମାନ ମଧ୍ୟ କାହାଣୀ ବାକି ରହିଅଛି। ପ୍ରେଜ୍ ଦ ଲର୍ଡ। ଯେମିତି ମୁଁ ସବୁବେଳେ କହୁଥାଏ, ଆମେ ଯାହା କିଛି ଏଠାରେ କହିଅଛୁ ନିଜର ସାଙ୍ଗମାନଙ୍କୁ ନିଶ୍ଚୟ ଜଣାନ୍ତୁ। ନିଜର ସାଙ୍ଗମାନଙ୍କୁ ଏ ପ୍ରୋଗ୍ରାମର ଲିଙ୍କ ସେୟାର କରନ୍ତୁ, ସେମାନଙ୍କୁ ଡାକି ଏହି ପ୍ରୋଗ୍ରାମକୁ ନିଶ୍ଚୟ ଦେଖନ୍ତୁ। ହାଲେଲୁୟା। ଆସନ୍ତୁ, ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉଅଛି ଏହି ସମସ୍ତ ବିଷୟ ପାଇଁ ଯାହା ଆଜି ଆମେ ଶିଖିଲୁ। ପରମେଶ୍ୱରଙ୍କ ପ୍ରେମ ପାଇଁ ଓ ଅନୁଗ୍ରହ ପାଇଁ ଆମେ ଧନ୍ୟବାଦୀ ଅଟୁ। ଆପଣ ଯେଉଁଠାରେ ଥିଲେ ମଧ୍ୟ ମୋ ସହିତ ଛିଡ଼ା ହେଇଯାଆନ୍ତୁ, ହାତକୁ ପରମେଶ୍ୱର ମୁଁ ତୁମକୁ ଧନ୍ୟବାଦ ଦେଉଅଛି। ଯେଉଁ ସବୁ ପିଲାମାନେ ଏହି ପ୍ରୋଗ୍ରାମକୁ ଦେଖୁଅଛନ୍ତି, ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ଏହି ପ୍ରୋଗ୍ରାମକୁ ଦେଖୁଅଛନ୍ତି, ସେମାନଙ୍କ ପାଇଁ ଧନ୍ୟବାଦ ଦେଉଅଛି ପ୍ରଭୁ। ତୁମ୍ଭ ବାକ୍ୟ ସେମାନଙ୍କ ଜୀବନରେ ବୃଦ୍ଧି ପାଉଅଛି ଏବଂ ପ୍ରବଳ ହେଉଅଛି। ସେମାନେ ସୁରକ୍ଷିତ ଅଟନ୍ତି ପ୍ରଭୁ। ହଁ ପ୍ରଭୁ, ସେମାନେ ଆଶୀର୍ବାଦ ପ୍ରାପ୍ତ ଅଟନ୍ତି। ସମସ୍ତ ବିଷୟ ଏକତ୍ର ମିଶି ତୁମ୍ଭର ଜ୍ଞାନ ଏବଂ ବୁଦ୍ଧିର ଆତ୍ମା ସେମାନଙ୍କ ଅନ୍ତର ମଧ୍ୟରେ ମହାନ ଭାବରେ କାର୍ଯ୍ୟ କରୁଅଛି। ସେମାନେ ପ୍ରତ୍ୟେକ କାର୍ଯ୍ୟକୁ ଶ୍ରେଷ୍ଠତାର ସହିତ କରୁଅଛନ୍ତି। ଧନ୍ୟବାଦ ପରମେଶ୍ୱର, ସେମାନଙ୍କ ଜୀବନ ଦ୍ୱାରା ତୁମ୍ଭ ଜ୍ଞାନ ରୂପକ ସୁଗନ୍ଧ ପ୍ରତ୍ୟେକ ସ୍ଥାନକୁ ବ୍ୟାପୁଅଛି। ସେମାନେ ନିର୍ଭୀକ ଅଟନ୍ତି ଓ ନିର୍ଭୀକତାର ସହିତ ପ୍ରତ୍ୟେକ ସ୍ଥାନରେ ସୁସମାଚାର ପ୍ରଚାର କରୁଅଛନ୍ତି। ଧନ୍ୟବାଦ ଦେଉଅଛି ପ୍ରଭୁ, ଧନ୍ୟବାଦ ଦେଉଅଛି। ସେମାନଙ୍କ ଜୀବନରେ ତୁମ୍ଭର ମହିମା ହେଉ, ତୁମ୍ଭର ରାଜ୍ୟ ଆଗକୁ ବୃଦ୍ଧି ପାଉ ପ୍ରଭୁ। ଧନ୍ୟବାଦ, ସେମାନଙ୍କ ପରିବାର ସୁରକ୍ଷିତ ଅଛନ୍ତି, ସେମାନଙ୍କର କୌଣସି ବିଷୟର ଅଭାବ ନାହିଁ ପ୍ରଭୁ। ମୁଁ ତୁମ୍ଭକୁ କୋଟି କୋଟି ଧନ୍ୟବାଦ ଦେଉଅଛି। ସମସ୍ତ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍। ଶେଷ ପ୍ରାର୍ଥନା ଆମେ କରିବା, ମୋ ସହିତ କୁହନ୍ତୁ, ପିତା ପରମେଶ୍ୱରଙ୍କ ପ୍ରେମ, ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଓ ପବିତ୍ର ଆତ୍ମାଙ୍କର ସହଭାଗିତା ଆମ ସଙ୍ଗରେ ସଦାସର୍ବଦା ରୁହନ୍ତୁ। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆମେନ୍। ନିଶ୍ଚୟ ମଙ୍ଗଳ ଓ ଦୟା ସର୍ବଦା ମୋ ଜୀବନରେ ବାସ କରିବ, ଆଉ ମୁଁ ସଦାସର୍ବଦା ପରମେଶ୍ୱରଙ୍କ ଗୃହରେ ବାସ କରିବି। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆମେନ୍। ଆସନ୍ତା ରବିବାର ପୁନର୍ବାର ସାକ୍ଷାତ ହେବା। ତେବେ ପର୍ଯ୍ୟନ୍ତ ବାଏ ବାଏ ଆଣ୍ଡ ଗଡ୍ ବ୍ଲେସ୍ ୟୁ। ସବସ୍କ୍ରାଇବ୍ ଟୁ ଆୱର୍ ଚ୍ୟାନେଲ, ହିଟ୍ ଦ ବେଲ୍ ଆଇକନ୍, ଲାଇକ୍, କମେଣ୍ଟ ଆଣ୍ଡ ଶେୟାର। Thank you and God bless you.